ନମସ୍କାର, ପୁଣି ଥରେ ଆପଣମାନଙ୍କୁ ଟିଚର୍ସ କର୍ଣ୍ଣରକୁ ସ୍ୱାଗତ। ଆପଣମାନେ ଜାଣନ୍ତି ଯେ ଓଡ଼ିଶାର ବିଦ୍ୟାଳୟମାନଙ୍କରେ ଏଇଥର ଖରା ଛୁଟିରେ ପିଲାମାନଙ୍କୁ କିଛି କିଛି ଗୃହ କାର୍ଯ୍ୟ ଦିଆଯାଇଛି। ତେବେ ଏହି ଭିଡ଼ିଓରେ ଆଜି ଆମେ ଜାଣିବା ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପାଇଁ କ'ଣ ସବୁ ଗୃହ କାର୍ଯ୍ୟ ରହିଛି ଆଉ ତା'ର ଉତ୍ତର କେମିତି ହେବ ଜାଣିବା। ତେବେ ଆଉ ଡେରି କାହିଁକି, ପ୍ରସ୍ତୁତ ହୋଇଯାଅ। ହଁ ପିଲାମାନେ, ଏହି ଗୃହ କାର୍ଯ୍ୟ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ଗୋଟିଏ ନୂଆ ଖାତା କରିବାକୁ ପଡ଼ିବ ଆଉ ସେଥିରେ ଏଇସବୁ ଲେଖିବ। ତେବେ ଏହି ଭିଡ଼ିଓରେ ଆମେ କେବଳ ଆଜି ଭାଷା ଓ ଇଂଲିଶ ଏ ଦୁଇଟି ଗୃହ କାର୍ଯ୍ୟ ବିଷୟରେ ଆଲୋଚନା କରିବା ଓ ପରବର୍ତ୍ତୀ ଭିଡ଼ିଓରେ ଗଣିତ ଓ ବିଜ୍ଞାନ ଆଲୋଚନା କରିବା। ଆପଣମାନେ ଦେଖିପାରୁଥିବେ ଯେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ ଏକ ପ୍ରକାରର ଗୃହ କାର୍ଯ୍ୟ ରହିଛି। ବର୍ତ୍ତମାନ ଦେଖିବା ଆମେ ଭାଷା। ଭାଷାରେ ରହିଛି କ'ଣ, ପ୍ରଶ୍ନ କ'ଣ ଦେଖିବା। ଯେକୌଣସି ଗୋଟିଏ ଭଲ ଲାଗୁଥିବା ନାଟକ, ଚଳଚ୍ଚିତ୍ର ଦେଖି, ଗଳ୍ପ, ନାଟକ, ଏକାଙ୍କିକା ପଢ଼ି ସେଥିରୁ ଭଲ ଲାଗୁଥିବା ଚରିତ୍ରଟି ବିଷୟରେ ଲେଖିବେ। ମାନେ ତୁମେ ଦେଖିଥିବା ନାଟକ କିମ୍ବା ଚଳଚ୍ଚିତ୍ର ଦେଖ କି ଏକାଙ୍କିକା ପଢ଼, ଯେଉଁ ଯାହା କିଛି ପଢ଼ିଥିବ, ତ ସେଥିରେ ଯେଉଁ କ୍ୟାରେକ୍ଟରଟା ଭଲ ଲାଗୁଛି। ଧରିନିଅ ଜଣେ ରାମାୟଣ ଦେଖିଛି ଆଉ ତାକୁ ରାମାୟଣର ରାମଙ୍କର ଚରିତ୍ର ବହୁତ ଭଲ ଲାଗୁଛି, ତ ସିଏ କ'ଣ କରିବ ନା ରାମଙ୍କ ବିଷୟରେ 10ଟି ବାକ୍ୟ ଲେଖିବ। ଠିକ୍ ଅଛି, ତେବେ ଆସନ୍ତୁ କେମିତି ଲେଖିବା ଦେଖିବା। ଦେଖ ପିଲାମାନେ, ରାମାୟଣର ଏକ ଚରିତ୍ର ଶ୍ରବଣ। ଶ୍ରବଣ ଶ୍ରବଣ କୁମାର ନାମରେ ପରିଚିତ। ପ୍ରାଚୀନ ଭାରତୀୟ ରାମାୟଣରେ ତାଙ୍କ ବିଷୟରେ ଉଲ୍ଲେଖ ରହିଛି। ଶ୍ରବଣଙ୍କ ପିତାମାତା ଋଷି ଥିଲେ ଓ ଆଶ୍ରମ କରି ରହୁଥିଲେ। ତାଙ୍କର ନାମ ଶାନ୍ତନୁ ଓ ଜ୍ଞାନବତୀ ଥିଲା। ଥରେ ସେମାନେ ତାଙ୍କର ପୁତ୍ରକୁ କହିଲେ ଯେ ସେମାନେ ଅତ୍ୟନ୍ତ ବୃଦ୍ଧାବସ୍ଥାକୁ ଆସିଯାଇଥିବାରୁ ଥରେ ତୀର୍ଥଯାତ୍ରାରେ ଯିବାକୁ ଇଚ୍ଛୁକ। ସେମାନେ ଭାରତବର୍ଷର 40ଟି ତୀର୍ଥସ୍ଥଳୀ ଦେଖିବାକୁ ଇଚ୍ଛା କଲେ। ହିନ୍ଦୁ ଧର୍ମରେ ବିଶ୍ୱାସ ଥାଏ ଯେ ବାର୍ଦ୍ଧକ୍ୟ ଅବସ୍ଥାରେ ତୀର୍ଥସ୍ଥଳୀ ଗଲେ ଆତ୍ମାକୁ ଶାନ୍ତି ମିଳିଥାଏ। ସେ ସମୟରେ ଯାତାୟାତ ବ୍ୟବସ୍ଥା ବିରଳ ଓ ବହୁ ଖର୍ଚ୍ଚ ବିଶିଷ୍ଟ ଥିଲା। ତେଣୁ ପିତୃମାତୃଭକ୍ତ ଶ୍ରବଣ ଦୁଇଟି ଝୁଡ଼ିରେ ସେମାନଙ୍କୁ ବସାଇ ବାଉଁଶ ଭାର ସାହାଯ୍ୟରେ ବୋହି ସେମାନଙ୍କୁ ସବୁ ତୀର୍ଥ ବୁଲାଇଥିଲେ। ଇଏ ଥିଲା ଶ୍ରବଣ କୁମାରଙ୍କର ଚରିତ୍ର, ରାମାୟଣରୁ ଉଦ୍ଧୃତ। ଠିକ୍ ସେଭଳି ତୁମମାନଙ୍କୁ ଯେଉଁ ଚରିତ୍ର ଗୁଡ଼ିକ, ଯେଉଁ ନାଟକ ହେଉ କିମ୍ବା ଗଳ୍ପ ହେଉ କିମ୍ବା କୌଣସି ପୁରାଣ ଶାସ୍ତ୍ର ହେଉ, ଯେଉଁ ଚରିତ୍ରଟି ଭଲ ଲାଗୁଛି ତାହାରି ବିଷୟରେ 10ରୁ 15 ଲାଇନ୍ ଲେଖିବେ। ଦ୍ୱିତୀୟ ପ୍ରଶ୍ନଟି ରହିଛି, ନିଜ ଗାଁ ସହର ବିଷୟରେ ଲେଖିବେ 120ରୁ 150 ଶବ୍ଦ। ମାନେ ଗୋଟେ ଏସେ ଲେଖିବାକୁ ପଡ଼ିବ, ରଚନା ଲେଖିବାକୁ ପଡ଼ିବ ମୋ ଗାଁ ବା ମୋ ସହର ବିଷୟରେ। ମୋ ଗାଁ ରଚନା। ମୋ ଗାଁ ରଚନା କେମିତି ଲେଖିବା? ତ ପ୍ରଥମେ ଆମେ ଉପକ୍ରମ ଲେଖିବା। ଦେଖ, ମୁଁ ଯେଉଁ ଗ୍ରାମରେ ବାସ କରେ ତାହାର ନାମ ଭୁଜୁଣ୍ଡା। ଏହା ଗଞ୍ଜାମ ଜିଲ୍ଲାର ଏକ ଗ୍ରାମ। ଦିଗପହଣ୍ଡି ସହରଠାରୁ ମାତ୍ର 5 କିମି ଦୂରରେ ଅବସ୍ଥିତ। ଏହା ପଦ୍ମନାଭପୁର ପଞ୍ଚାୟତ ଅଧୀନସ୍ଥ ଏକ ଗ୍ରାମ। ଇଏ ଥିଲା ଉପକ୍ରମ। ଉପକ୍ରମ ପରେ ଆମେ ଲେଖିବା ତା ବିଷୟରେ ଅଧିବାସୀ, ସେଠାର ଲୋକମାନଙ୍କର ଚାଲିଚଳନ, କ'ଣ କରନ୍ତି, ଜୀବିକା କ'ଣ, ଏସବୁ ବିଷୟ। ଅଧିବାସୀ କ'ଣ ନା, ମୋ ଗ୍ରାମରେ ପ୍ରାୟ 2000ରୁ ଅଧିକ ଲୋକ ବାସ କରନ୍ତି। ଚାଷ କାମ ଅଧିକାଂଶ ଲୋକଙ୍କର ଜୀବିକା। କିଛି ଲୋକ ସରକାରୀ, ବେସରକାରୀ ଚାକିରି କରନ୍ତି। କିଛି ଲୋକ ନିକଟସ୍ଥ ସହରକୁ ଶ୍ରମିକ କାର୍ଯ୍ୟ ପାଇଁ ଯାଇଥାନ୍ତି। ଇଏ ଥିଲା ଅଧିବାସୀ। ଠିକ୍ ସେଭଳି ପରିବେଶ ଓ ଯୋଗାଯୋଗ ବିଷୟରେ ମଧ୍ୟ ଟିକେ ଆମେ ରଚନାରେ ଲେଖିବା। ପରିବେଶ ଓ ଯୋଗାଯୋଗ। ମୋ ଗ୍ରାମରେ ବିସ୍ତୃତ ଚାଷ ଜମି ରହିଛି। ଚାଷୀମାନେ ଧାନ, ଗହମ, ମୁଗ, ବିରି, ଚିନାବାଦାମ ଆଦି ପ୍ରଚୁର ପରିମାଣର ଉତ୍ପାଦନ କରନ୍ତି। ମୋ ଗ୍ରାମର ମୁଖ୍ୟ ରାସ୍ତାଟି ଗୋଟିଏ ଜିଲ୍ଲା ମୁଖ୍ୟ ସଡ଼କ ସହିତ ସଂଯୁକ୍ତ ହୋଇଛି। ଏହି ରାସ୍ତା ଦେଇ ପ୍ରତ୍ୟହ ହଜାର ହଜାର ଗାଡ଼ି, ମୋଟର ସାଇକେଲ ଚଳାଚଳ କରେ। ମୋ ଗ୍ରାମରେ ତେଜରାତି, ମନୋହାରୀ, ଜଳଖିଆ ଦୋକାନ ଅଛି। ମୋ ଗ୍ରାମରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଓ ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ଗ୍ରାମର ପିଲାମାନେ ହାଇସ୍କୁଲ ଶିକ୍ଷା ଓ କଲେଜ ପାଇଁ ନିକଟସ୍ଥ ସହରକୁ ଯାଇଥାନ୍ତି। ଆମ ଗ୍ରାମରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନଥିବାରୁ ନିକଟସ୍ଥ ସହରକୁ ଚିକିତ୍ସା ପାଇଁ ଯିବାକୁ ପଡ଼ିଥାଏ। ତାପରେ ଆସିଲା ଶେଷ କଥା। ଶେଷ କଥା, ଆମ ଗ୍ରାମରେ ଗଣେଶ ପୂଜା, ଦୁର୍ଗା ପୂଜା, ଦୀପାବଳି, ଦୋଳ ପୂର୍ଣ୍ଣିମା, ହୋଲି ଆଦି ପର୍ବପର୍ବାଣି ପାଳନ କରାଯାଏ। ଏଠାରେ ସମସ୍ତେ ଭାଇ ଭାଇ ପରି ଚଳନ୍ତି। ଦୁଃଖରେ ବିପଦରେ ପରସ୍ପରକୁ ସାହାଯ୍ୟ ସହଯୋଗ କରନ୍ତି। ମୋ ଗ୍ରାମର ସବୁଜ ସୁନ୍ଦର ପରିବେଶ ମୋତେ ଭାରି ଭଲ ଲାଗେ। ତେବେ ଏହିଭଳି ଭାବରେ 120ରୁ 150 ପଦ ବିଶିଷ୍ଟ ଗୋଟେ ଛୋଟିଆ ରଚନା ଲେଖିପାରିବ। ଏଥିରେ ଆଉ କିଛି ଯୋଡ଼ିକି ମଧ୍ୟ ଲେଖିପାରି ଲେଖିଲେ ହେବ। ତେବେ ସମୟ ହୋଇଯାଇଥିବା ଯୋଗୁଁ ଇଂଲିଶ ହୋମୱାର୍କଟି ଏଇ ଭିଡ଼ିଓରେ ଡିସ୍କସନ୍ କରାଯାଇପାରିଲା ନାହିଁ। ତେବେ ଇଂଲିଶ ପାଇଁ ଆମେ ଆଉ ଗୋଟେ ନୂଆ ଭିଡ଼ିଓ ପ୍ରସ୍ତୁତ କରୁଛୁ। ତାହେଲେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।